ପାଇଲଟଙ୍କୁ ନେଇ ଟେନସନରେ କଂଗ୍ରେସ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ସେ ଖୁବ୍ ଶୀଘ୍ର ଦଳର ମହାସଚିବ ପ୍ରିୟଙ୍କା ଗାନ୍ଧୀଙ୍କୁ ଭେଟିପାରନ୍ତି। ଆଜି ବିଳମ୍ବିତ ସନ୍ଧ୍ୟାରେ ସେ ପ୍ରିୟଙ୍କାଙ୍କୁ ଭେଟିପାରନ୍ତି। ତେବେ ସଚିନ ଗତ ତିନି ଦିନ ହେବ ଦିଲ୍ଲୀରେ ଡେରା ପକାଇଛନ୍ତି। ସେ କଂଗ୍ରେସ ହାଇକମାଣ୍ଡଙ୍କ ସହ ଲଗାତାର ସମ୍ପର୍କରେ ଅଛନ୍ତି। ଗତ କିଛିଦିନ ହେବ ରାଜସ୍ଥାନରେ ଦଳର ଯୁବ ନେତା ସଚିନ ପାଇଲଟ ଅସନ୍ତୁଷ୍ଟ ଅଛନ୍ତି। ପୂର୍ବରୁ ସେ ଅସନ୍ତୁଷ୍ଟ ଥିବାବେଳେ ତାଙ୍କୁ ମନାଇ ନିଆଯାଇଥିଲା, କିନ୍ତୁ ସେତେବେଳେ ଦିଆଯାଇଥିବା ପ୍ରତିଶ୍ରୁତି ଏଯାଏଁ ପୂରଣ ହୋଇନାହିଁ, ତେଣୁ ସେ ପୁଣି ସ୍ୱର ଉତ୍ତୋଳନ କରିଛନ୍ତି। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ତଥା ଦଳର ବରିଷ୍ଠ ନେତା ଅଶୋକ ଗେହଲଟଙ୍କ ଉପରେ ସେ ଅସନ୍ତୁଷ୍ଟ ଅଛନ୍ତି। ଶୁଣାଯାଉଛି ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ ଏବେ ଗେହଲଟ ଓ ପାଇଲଟଙ୍କ କଳିରେ ମଧ୍ୟସ୍ଥତା କରିପାରନ୍ତି। ଗେହଲଟ ଓ ପାଇଲଟଙ୍କ ଭିତରେ ଶୀଘ୍ର ବୁଝାମଣା କରାଇବା ନେଇ କଂଗ୍ରେସ ହାଇକମାଣ୍ଡ ଉଦ୍ୟମ କରୁଛନ୍ତି।